କେବେ ତୁମେ ଭାବିଛ ଯଦି ତୁମେ ତୁମ ସାଙ୍ଗ ସହିତ 40 ବର୍ଷ ପରେ ଦେଖା କର ତାହେଲେ କ'ଣ ବଦଳି ଯାଇଥିବ? ଏ କାହାଣୀ 4 ଜଣ ସାଙ୍ଗଙ୍କର 12th ପାସ୍ କଲା ପରେ ସେମାନେ ସ୍ଥିର କଲେ ଏକ ହୋଟେଲରେ ବଡ଼ ଭୋଜି ବା ପାର୍ଟିର ଆୟୋଜନ ମଧ୍ୟ କଲେ। ପାର୍ଟି ଚାଲିଥିବା ସମୟରେ ଯେହେତୁ ସେମାନଙ୍କ ମଧ୍ୟ ଜଣେ ସାଙ୍ଗ କହିଲା କି 40 ବର୍ଷ ପରେ ଠିକ୍ ଆଜିକା ଦିନରେ ଆମେ ଏଇ ଜାଗାରେ ହିଁ ପରସ୍ପରକୁ ଭେଟିବା, ଆଉ ଯେ ବିଳମ୍ବରେ ଆସିବ ସେ ହିଁ ହୋଟେଲର ବିଲ୍ ପେ କରିବ। ଏକଥା ହୋଟେଲର ୱେଟର ସବୁ ଶୁଣୁଥିଲା ଏବଂ କହିଲା, ଯଦି ମୁଁ ଥିବି ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାର୍ଟି ଦେଖିବି। ଏମିତି 40 ବର୍ଷ ବିତିଗଲା। ପ୍ରଥମ ସାଙ୍ଗ ଆସି ପହଞ୍ଚିଲା, ଦେଖିଲା ସେ ହୋଟେଲ ଆଉ ହୋଟେଲ ହିଁ ନାହିଁ, 5 ଷ୍ଟାର ହୋଟେଲ ହେଇଯାଇଛି। ପଛରୁ ତାକୁ ଡାକ ଶୁଭିଲା, ଆଶିଷ ବାବୁ ବସନ୍ତୁ। ପଛକୁ ଚାହିଁ ଦେଖିଲା ଯେତେବେଳେ ସେ ହୋଟେଲର ୱେଟର ଏବେ ହୋଟେଲର ମାଲିକ ହୋଇସାରିଛି। ଏଥିମଧ୍ୟରେ ବିଜୟ ଏବଂ ରାହୁଲ ଆସି ପହଞ୍ଚିଗଲେ। ପରସ୍ପର ସାଙ୍ଗ ମଧ୍ୟରେ ଦେଖା ହେଲା, କଥାବାର୍ତ୍ତା ହେଲା ଏବଂ ସେମାନେ ଅପେକ୍ଷା କରିଥିଲେ ଚତୁର୍ଥ ସାଙ୍ଗ ଉଦୟକୁ। ଉଦୟ କିନ୍ତୁ ଆସିଲାନି। କିଛି ସମୟ ପରେ ମାଲିକ ଆସି କହିଲା, ଆପଣ ଏବେ ଅର୍ଡ଼ର କରିନିଅନ୍ତୁ। ଉଦୟ ସାର୍ କହିଥିଲେ ଆପଣ ତାକୁ ଅପେକ୍ଷା ନ କରି ଡିନର ଆରମ୍ଭ କଲେ। ସେମାନେ ଡିନର ଆରମ୍ଭ କଲେ ଏବଂ ଯେତେବେଳେ ପେମେଣ୍ଟ ଦେବା କଥା ଆସିଲା ସେତେବେଳେ ହୋଟେଲର ମାଲିକ କହିଲେ କି ଆପଣଙ୍କର ବିଲ୍ ପେମେଣ୍ଟ ହୋଇସାରିଛି। 3 ଜଣ ସାଙ୍ଗ ପଚାରିଲେ କି ହୋଟେଲର ବିଲ୍ ପେମେଣ୍ଟ କିଏ କଲା? ହୋଟେଲ ମାଲିକ କହିଲେ କି ଆପଣଙ୍କ ବିଲ୍ ଉଦୟ ସାର୍ ପେମେଣ୍ଟ କରିସାରିଛନ୍ତି। ଏଥିମଧ୍ୟ ଆସିଲା ଏବଂ କହିଲା କି ମୁଁ ଉଦୟ ସାର୍ଙ୍କ ପୁଅ, ବାପା ଏ ଦୁନିଆରେ ନାହାନ୍ତି। ବାପା ମୋତେ କହିଯାଇଥିଲେ ଯେତେବେଳେ ମୋ 3 ଜଣ ସାଙ୍ଗ ହୋଟେଲରେ ପାର୍ଟି କରି ସାରିବେ ସେତେବେଳେ ତୁ ବିଲ୍ ଦେଇଦେବୁ ଏବଂ ସେମାନଙ୍କୁ କହିବୁ ମୋ ପ୍ରତିକ୍ରିୟା ଶେଷ ହେଲା ବୋଲି। ସେ 3 ଜଣ ସାଙ୍ଗଙ୍କ ଆଖିରେ ଲୁହ ଥିଲା, ବହୁତ ଦୁଃଖ ଅନୁଭବ କଲେ। ଭାବିଲେ କି ଯଦି 40 ବର୍ଷ ବଦଳରେ ଆଜି 40 ଦିନରେ ଆମେ ଦେଖା କରିଥାନ୍ତେ ତାହେଲେ ହୁଏତ ବହୁତ ଭଲ ହୋଇଥାନ୍ତା। ଏ ଜୀବନ ପଥରେ ଆମେ ଏତେ ବ୍ୟସ୍ତ ହୋଇଯାଇଛନ୍ତି ଯେ ଦିନେ ଆମ ହୃଦୟର ନିକଟତର ଥିଲା ସେ ଆଜି ଆମ ବହୁତ ଦୂରରେ ଅଛି, ତାକୁ ଆମେ ଭୁଲି ଯାଇଛନ୍ତି। ତେଣୁକରି ସମୟ ବାହାର କରନ୍ତୁ, ଯେ ସାଙ୍ଗ ସହିତ ସମୟ ବିତାନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ କିଛି ନୂଆ ନୂଆ ସ୍ମୃତି ବନେଇବା। ଥ୍ୟାଙ୍କ ୟୁ।